ଗାଁର ମହିଳାମାନେ ନିକଟ ନାଳରୁ ଦୂଷିତ ପାଣି ସଂଗ୍ରହ କରି ବ୍ୟବହାର କରୁଛନ୍ତି। ଗାଁରେ କୌଣସି ପାଣିର ଉତ୍ସ ନାହିଁ। ଏନେଇ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଯାଇଥିଲେ, କିନ୍ତୁ ଏଯାଏଁ କୌଣସି ସମାଧାନର ବାଟ ବାହାରିପାରୁନି। ଆସନ୍ତୁ ଦେଖିବା ଗ୍ରାଉଣ୍ଡରୁ ସମ୍ପୂର୍ଣ୍ଣ ରିପୋର୍ଟ। ଗୋଟିଏ ପଟେ ଗ୍ରୀଷ୍ମ ପ୍ରବାହ, ଅନ୍ୟପଟେ ପାନୀୟ ଜଳର ଉତ୍କଟ ସମସ୍ୟା। ରାଜ୍ୟରେ ଅନେକ ଅଞ୍ଚଳରେ ପାଣିର ଅଭାବ ଦେଖାଦେଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଭାତଛତ୍ର ଗ୍ରାମ ପଞ୍ଚାୟତ ଅଧୀନ କାଶୀପାଣି ଗାଁରେ ମଧ୍ୟ ଦେଖାଦେଇଛି ପାନୀୟ ଜଳର ଘୋର ଅଭାବ। ଗାଁରେ ପାଣି ଯୋଗାଣ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ, ତେଣୁ ଶୁଦ୍ଧ ଜଳ ଟିକକ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ସୋଲାର ଜଳ ଯୋଗାଣ ପ୍ରକଳ୍ପ ମଧ୍ୟ ଏଠାରେ ଅଚଳ। ଏଭଳି ସ୍ଥିତିରେ ପାହାଡ଼ରୁ ବୋହି ଆସୁଥିବା ନାଳ ଚୁଆରୁ ଦୂଷିତ ପାଣି ସଂଗ୍ରହ କରି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଲୋକେ, ଏବଂ ଅନେକ ସମୟରେ ବିଭିନ୍ନ ରୋଗରେ ମଧ୍ୟ ପଡ଼ୁଛନ୍ତି। ଏନେଇ ପ୍ରଶାସନ ନିକଟରେ ବହୁବାର ଅଭିଯୋଗ କରିଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହେଉନାହିଁ। ଗାଁରେ ଅସୁବିଧା ହେଉଛି ଆମର ବିଦ୍ୟୁତ ଆଉ ପାନୀୟ ଜଳ। ଆମ ମାନେ ପିଲାମାନେ ବି ପାଠ ପଢ଼ିପାରୁନାହାନ୍ତି କି ଆମେ ରୋଷେଇବାସ ବି କରିପାରୁନାହାନ୍ତି। ଅନ୍ଧାରେ ଖାଇବା ପିଇବା ପାଇଁ ପିଲା ବି ଟିଉସନ୍ କି ଯାହା ହେଲେ ବି ତ ପଢ଼ିପାରୁନାହାନ୍ତି ନା। ଏଇ ଦୁଇଟା ସମସ୍ୟା ଯଦି ଆମର ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ସରକାର ଆମକୁ ଯୋଗାଇ ଦେବେ ନାହିଁ, ତାହେଲେ ଆମର 2024ର ସାଧାରଣ ନିର୍ବାଚନରେ ଆମେ ଭୋଟ ବର୍ଜନ କରିବୁ। ଖାଲି ପାନୀୟ ଜଳର ସମସ୍ୟା ନୁହେଁ, ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ କାଶୀପାଣି ଗାଁକୁ ବିଦ୍ୟୁତ ସଂଯୋଗ ହୋଇପାରିନି। ବିନା ବିଦ୍ୟୁତରେ ଗ୍ରାମର ଛୋଟ ଛୋଟ ପିଲା ଚାର୍ଜର ଲାଇଟ୍ରେ ପାଠ ପଢ଼ନ୍ତି, ଏବଂ କାଠ ଗଣ୍ଡି ଜାଳି ମହିଳାମାନେ ରୋଷେଇ କରନ୍ତି। ଗାଁରେ ଲାଗିଥିବା ସୋଲାର ଲାଇଟ୍ ମଧ୍ୟ ଦୀର୍ଘ ବର୍ଷ ପୂର୍ବରୁ ଅଚଳ ହୋଇପଡ଼ିଛି। ଜଙ୍ଗଲ ନିକଟରେ ଗାଁ ଥିବାରୁ ବନ୍ୟପ୍ରାଣୀଙ୍କର ଭୟ ଯୋଗୁଁ ସନ୍ଧ୍ୟାରୁ ଗ୍ରାମବାସୀଙ୍କର ତାଟି କବାଟ ପଡ଼ିଯାଏ। ଏ ସମସ୍ୟା ବାବଦରେ ବିଡିଓଙ୍କଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରାଯାଇଛି, କିନ୍ତୁ ସମସ୍ତେ ସାଜିଛନ୍ତି ନିରବ ଦ୍ରଷ୍ଟା। ପାଣିର ବି ଅସୁବିଧା ରହୁଛି, ତାପରେ ଛୁଆପିଲା ପାଠ ପଢିବା ପାଇଁ ବି ଏମାନେ ଅନ୍ଧାରରେ ରହୁଛନ୍ତି। ପାଠ ପଢିବା ପାଇଁ ବି କିଛି ସୁବିଧା ନାହିଁ ସରକାର ତରଫରୁ, କିଛି ଆମର କରେଣ୍ଟ ବି ସୁବିଧା ନାହିଁ, ତାପରେ ପାଣିର ବି ବହୁତ ଅସୁବିଧା, ଆଉ ପିଇବା ପାଣି ଆମର ଗାଧୁଆ ପାଣି ବି ବହୁତ ଅସୁବିଧା, ତାପରେ ଏଠି କିଛି ସେମିତି ମାନେ ସୁବିଧା ନାହିଁ ସରକାର ତରଫରୁ। ପାଣିର ବି ଅବସ୍ଥା ହଉଛୁ, କରେଣ୍ଟରେ ବି ଅବସ୍ଥା ହଉଛୁ, ସୋଲାର ଦେଇଛି ନା ତ ସୋଲାର ବି ଜଳକେ ନାହିଁ, ଅନ୍ଧାରରେ ରହୁଛୁ, ଆଉ ତେଲ ବି ତ ବନ୍ଦ କରି ଦେଇଛନ୍, ଏଇ କାଡ଼ଗା ଜଳେଇ ଦେଇକରି ଆମେ ଭାତ ଖାଉଛୁ। ରାଜ୍ୟରେ ଏତେ ବର୍ଷର ସ୍ଥିର ସରକାର ସତ୍ତ୍ୱେ କାହିଁକି ଆଜି ଯାଏଁ ପହଞ୍ଚିନି ବିକାଶ? କାହିଁକି ଲୋକେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି? ଆଉ କେବେ ପ୍ରଶାସନ ଏସବୁ ସମସ୍ୟା ପ୍ରତି ଦୃଷ୍ଟି ଦେବ, ତାହା ଉପରେ ରହିବ ନଜର। ସାରସକଣାରୁ ରଞ୍ଜନ ପାତ୍ର, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।